नमस्कार प्राइम डिबेट को स्वागत। सरकार कहते मो देश बदलू कि विरोधी कहते जदि लोक मैंने लाइन में एत समय धरी लंबा होया होती कि भाव में देश बदलू विरोधी को सरकार एवं सरकार सरकार को विरोधी टार्गेट करज्ञ मैंने कहते प्रकृति में जीडीपी यार प्रभाव वर्तमान यार प्रभाव अनेक मात्रा पड़े कि लोक मैंने कहते जे मु लाइन में ठिया हेबी किंतु आगो को कलाधन आसू एवं मो अवस्था स्वच्छल हो तो प्रकृत में डिमोनिटाइजेशन गोटे पजल गेम कि यहाँ भितर लाभ क्षतिर हिसाब हो सारी कि जो लोक अनेक कथा बुझिपारे से एक बुझा को सक्षम अच्छी जे आगो को कलाधन आसव तो प्रकृत में केते कलाधन आसव आज डिमोनिटाइजेशन जो घोषणा होता से घोषणा को मसे पूरी तो यार भितर लाभ क्षतिर हिसाब करवा पंदर दिन धरी ए प्रसंग में हंगामा हो संसद और गृह अचल हो प्रसंग में आज आलोचना करवा के सर टेनसन प्रश्नवाचक चिन्ह हो प्रकृत में टेनसन सरी ना आग को बढ़ प्रसंग आलोचना को आसवा आलोचना स्टूडियो आम सहित अतिथि उपस्थित अच्छा सूर्यनारायण पात्र वरिष्ठ मुखपात्र बीजेडी आम सहित गोलक महापात्र अच्छा बीजेपी मुखपात्र आर्य कुमार ज्ञानेन्द्र अच्छा राज्य आवाहक टीएमसी दिलीप शतपथी अच्छा अर्थनीति समीक्षक प्रथम आसवि श्रीजुक्त शतपथी पाखक आसवि श्रीजुक्त शतपथी आप प्रथम प्रतिक्रिया ना चाहिए प्रकृत में टेनसन सरी कि खुचुरा को नहीं जो राज्य में समस्या सृष्टि कि देश में जो समस्या सृष्टि प्रकृत में टेनसन सरी कि टंका को नहीं ना टेनसन सरी यही दृष्टि आपड़ जदि गत काली रिजर्व बैंक गवर्णर जदि प्रेस मिट करते जो तर मॉनेटरी पॉलिसी जो रिव्यू थी कल से जहाँ जे आमर बर्तमान जो विमुद्रीकरण होता 500 एवं हजार टंकिया को अचल कराइला से प्राय 14.5 लाख कोटी टंकार नोट अचल होता अच्छा एवं वर्तमान सुधा काली तांकर जो प्रेस मीट थिला वर्तमान सुधा 4 लाख कोटी टंकार नोट बैंक गुड़ी को जोगे दिया जाए नूतन नोट तेणु जो 14.5 लाख कोटी जोबले टंका अचल हला एवं वर्तमान सुधा बैंक सिस्टम को आसी मात्र 4 लाख कोटी टंकार नुआ नोट तमें आहुरी 10.5 लाख कोटी टंकार आपणकर नोट वर्तमान आवश्यकता रही 35% आवश्यकता आम एपर्तंत पूरण करसे भितर एवं आहरी 65% आवश्यकता जी नोट रही आमको पूरण करवाक पड़ो जदि मसे लगे आपणकर 35% आवश्यकता को मिट करने को तेना 65% आप दिन किंतु 8 तारीख सुधा जी 5000 टंकिया नोट थिला ता भीतर वर्तमान सुधा जी जमा हो सारा तो ता भीतर व्यवधान को केवल देखुं सरकार जमा कथा देखिए 14 लाख कोटी 14.5 लाख कोटी टंकार जो नोट अचल है वर्तमान बैंक सिस्टम को 11.5 लाख कोटी टंका नोट आसी जाइछ तो लक्ष कोटी टंका नहीं सेटा पुराना नोट जो डिपॉजिट है एक्जेक्टली आउ जो 3 लाख कोटी टंका जरो डिपॉजिट हबो कि डिपोजिट न होई पारे कारण जे माने डिपोजिट न करी पारिबे कला टंका नहीं सरकार भाबितले कला टंका हे कि ए टंका अनेक मात्रा रे डिपोजिट हबो नि किंतु पाका पाकी कहउछन्ते 11.5 लाख कोटी बहुत माने मेजोरिटी होची आपनकर धलाधन कहीं जो माने लोक माने लंबा लाइन रे ठिया हेले सरकार जहाँ आशा करुले प्रकृत में सैया है पाखापाखी सब पाखापाखी टंका डिपोजिट हो खाली जाली नोट को छाड़े सब प्राय पाखापाखी टंका डिपोजिट हो तो ये जो आउ बाकी रहा 3 लाख कि आउ ता भितर मध्ये किछि डिपोजिट आसी तेणु आउ जहाँ अल्प किछि हुए तो कलाधन हिसाब से बाहर कर किंतु आ भितर जो मैंने कला टंका को अन्य विभिन्न उपाय रे बैंक रे मध्ये डिपोजिट करछन्ति को माने जनधन अकाउंट रे डिपोजिट करछन्ति को माने लाइन ने लोक ठिया करछन्ति एक्जेक्टली हुए तो परे जेतेबेले आईटी जेतेबेले अनुसंधान
ଅନୁସନ୍ଧାନ ହବ ସେଥିରେ ଜଣାପଡିବ ତା ଦେହରେ କେତେ କଳା ଥିଲା। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ରଙ୍କ ପାଖକୁ ଆସିବେ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, କେତେ ଆମକୁ ଫାଇଦା ମିଳିଛି ଏବଂ ଟେନସନ ବର୍ତ୍ତମାନ ସରିଣି, 15 ଦିନ ଯାଏ ଗୃହ ଅଚଳ ହେଲାଣି, ଆପଣଙ୍କ ଦଳ ମଧ୍ୟ ସେଠି ସଂସଦରେ ହଙ୍ଗାମା ମଧ୍ୟ ହେଉଛି ଏବଂ ବ୍ୟାଙ୍କରେ ଜାଲି କଥା ସାମ୍ନାକୁ ଆସୁଛି, ନୂଆ ଟଙ୍କା ମିଳୁଛି ଅନେକ ପରିମାଣର, ତ ଆ ଭିତରେ କେତେ ଲକ୍ଷ୍ୟ ସଫଳ ହୋଇଛି? ଲକ୍ଷ୍ୟ କୌଣସି ପ୍ରକାର ସଫଳ ହୋଇନାହିଁ, କେବଳ ପ୍ରଚାର ସଫଳ ହୋଇଛି। ସାଧାରଣ ଲୋକ ପାଖରେ ଯେଉଁ ଟଙ୍କା ଥିଲା ସିଏ ବର୍ତ୍ତମାନ ବ୍ୟାଙ୍କକୁ ଚାଲି ଆସିଲା। ଆପଣ ଦେଖନ୍ତୁ, ଯେଉଁମାନେ ବିଶେଷ ଭାବରେ ଯେଉଁମାନେ ବ୍ୟାଙ୍କରୁ ଋଣ କରିଥିଲେ, ଯେଉଁ ବଡ଼ ବଡ଼ ବ୍ୟବସାୟୀମାନେ, କର୍ପୋରେଟ୍ ହାଉସ୍ ମାନେ, ତାଙ୍କ ପଇସା ତାଙ୍କ ପାଖରେ ରହିଗଲା। ଗାଁର ଯେଉଁ ଗରିବ ଲୋକଟିଏ ଯିଏ ମୂଳା ବିକିକି କୋବି ବିକିକି ପଇସା ରଖିଥିଲା, ତା କାଳେ ସେ ଅଚଳ ହେଇଯିବ ବୋଲି ସିଏ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେଲା। ଏକ୍ଜାକ୍ଟଲି, ବର୍ତ୍ତମାନ ଗରିବ ଲୋକଙ୍କ ପଇସାଟି ଆସିଗଲା ସରକାରଙ୍କ ପାଖକୁ, ଏବଂ ଯୋଉ ପଇସା ଗରିବର ସହାୟତାରେ ଆସିଛି ଧନୀ ଲୋକଙ୍କ ପାଖରେ ରହିଗଲା। ଦୁଇ ନମ୍ବର କଥାଟି, ବର୍ତ୍ତମାନ ସୁଦ୍ଧା ସରକାର, ଆପଣ ଦେଖିବେ 30 ଦିନ ଭିତରେ 30 ଥର ତାଙ୍କର ସର୍କୁଲାରର ପରିବର୍ତ୍ତନ ହେଲା। କାରଣ ନିଶ୍ଚିତ ସେମାନେ ନିର୍ଦ୍ଦିଷ୍ଟ ଭାବରେ ଏଭଳି ଭାବରେ ମାନସିକ ଭାବରେ ସେ କୌଣସି ପ୍ରସ୍ତୁତି ହେଇନଥିଲେ, ଯେଉଁଥିପାଇଁ ଆଜି ସାଧାରଣ ଗରିବ ଲୋକ ଅସୁବିଧାର ସମ୍ମୁଖୀନ ହେଇଛି, ଆଉ ସବୁଠାରୁ ବେଶୀ କୃଷକମାନେ। ଆପଣ ଦେଖିବେ ବର୍ତ୍ତମାନ କୃଷି ଋଣ ଯେଉଁଭଳି ଭାବରେ ବର୍ତ୍ତମାନ ସମବାୟ ବ୍ୟାଙ୍କ ମାନଙ୍କୁ ଏଥିରୁ ବାଦ ଦିଆଯାଇଛି। ସମବାୟ ଏଭଳି ବ୍ୟାଙ୍କ ଅଛି ଯେଉଁମାନଙ୍କର ସାଧାରଣ ଗୋଟିଏ ବ୍ୟକ୍ତି ତାର ସମବାୟ ବ୍ୟାଙ୍କର ଆକାଉଣ୍ଟ ବ୍ୟତୀତ ଅନ୍ୟ କୌଣସି ଜାଗାରେ ଆକାଉଣ୍ଟ ନାହିଁ, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କ ଟଙ୍କା ହାତରେ ଘରେ ବସିଛନ୍ତି ଏବଂ ସରକାର କେବଳ ପ୍ରଚାର ସାଧାରଣ ଲୋକଙ୍କ କତିକି ଏତେ ଅର୍ଥନୀତିଜ୍ଞ କହୁଛନ୍ତି ଦୀର୍ଘମିଆଦୀ ପଦକ୍ଷେପ, ଆଗକୁ ଅନେକ ସୁବିଧା ହେବ ଜିଡିପିରେ, ଯଦିଓ ବର୍ତ୍ତମାନ ସ୍ଥିତିରେ କିଛି ସୁଧାର ନ ଆସିପାରେ କିନ୍ତୁ ଆଗକୁ ସୁଧାର ଆସିବ, କ୍ୟାସଲେସ୍ ଇକୋନୋମି ଆଡକୁ ଦେଶ ଆଗେଇବ, ତ ଏ କଥା ଗୋଟେ ଭଲ ନିଷ୍ପତ୍ତି ନୁହେଁ କି? ଆପଣ ଶୁଣନ୍ତୁ, ଭାରତ ବର୍ଷର ସର୍ବଶ୍ରେଷ୍ଠ ଅର୍ଥନୀତିଜ୍ଞ ଅମୃତ ସେନ, ଯିଏକି ନୋବେଲ ପୁରସ୍କାର ବିଜେତା, ସେ କଣ କହିଛନ୍ତି? ସିଏ ଯେଉଁଭଳି ଭାଷାରେ କହିଛନ୍ତି, ଇଏ ସରକାର, ଇଏ କେବଳ ପ୍ରଚାର ସର୍ବସ୍ୱ, ଇଏ ପ୍ରଧାନମନ୍ତ୍ରୀଙ୍କର ଇଏ ଗୋଟିଏ ନିଜକୁ ଇତିହାସରେ ନାହାନ୍ତି ରଖିବା ପାଇଁ ଇଏ ପ୍ରଚାର କରିଛନ୍ତି। ସାଧାରଣ ଲୋକ ଶ୍ରୀଯୁକ୍ତ ମହାପାତ୍ର, ସାଧାରଣ ଲୋକଙ୍କ କଥାକୁ ଆସିବି, ବର୍ତ୍ତମାନ ପ୍ରାୟ ଏକାଉଣ୍ଟରେ କିମ୍ବା ପ୍ରାୟ ଏଟିଏମ୍ରୁ 2000 ଟଙ୍କା ନୋଟ୍ ବାହାରୁଛି, ଏ କଥାକୁ ଆପଣ ମାନିବେ କି ନାହିଁ ଯେ 500 ଟଙ୍କିଆ 1000 ଟଙ୍କିଆ କୁଚିତ? ଦେଖନ୍ତୁ, ମୁଁ ଦୁଇଟା କଥା କହିବାକୁ ଚାହେଁ, ମୋତେ ସେଇ ପ୍ରଶ୍ନର ଉତ୍ତର ଦେବେ, ପ୍ରକୃତରେ 2000 ଟଙ୍କା ବାହାରୁଛି କି ନା, ଏ କଥା ଆପଣ ମାନିବେ କି ନାହିଁ? ମୁଁ ଆପଣଙ୍କ ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ମୁଁ କିଛି କଥା କହିବାକୁ ଚାହେଁ ଯେ କଥା ହେଉଛି ଯେ ଏଇ ଯେଉଁ ବିଷୟଟି କରାଯାଇଛି, ବିମୁଦ୍ରୀକରଣ କରାଯାଇଛି, ୟାର ଯେଉଁ ଫଳ, ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ ୟାର ଫଳ ହେଉଛି ଏକ ସୁଦୂର ପ୍ରସାରୀ ଫଳ, ୟା ଫଳ ନିଶ୍ଚିତ ଭାବରେ ମିଳିବ। ବର୍ତ୍ତମାନ ଲୋକମାନଙ୍କୁ କଷ୍ଟ ହେଉଛି, କଷ୍ଟ ଧୀରେ ଧୀରେ ପ୍ରଶମିତ ହୋଇଛି, 30 ଦିନ ଭିତରେ କଷ୍ଟ ଅନେକାଂଶରେ ପ୍ରଶମିତ ହୋଇଛି। ବର୍ତ୍ତମାନ ଆପଣ ଲାଇନ ଦେଖିବାକୁ ପାଉନାହାନ୍ତି ବ୍ୟାଙ୍କ ସାମ୍ନାରେ, ପ୍ରାୟ ଏଟିଏମ୍ରେ ଟଙ୍କା ମିଳୁଛି, ଆଗରୁ ଯେମିତି ଆଭେଲେବୁଲ ହେଉନଥିଲା, ଏବେ ଧୀରେ ଧୀରେ ମିଳୁଛି, କିନ୍ତୁ ଶୁଣନ୍ତୁ ଏବେ ଧୀରେ ଧୀରେ ଏସବୁ କଥା ହେଉଛି, ଯେଉଁ ଅସୁବିଧା ଅଛି ତାହା ନିଶ୍ଚିତ ଭାବରେ ଅଳ୍ପ ଦିନ ଭିତରେ ଦୂର ହେବ। କୋଉଠି ହୁଏତ ରେଜା ମିଳିପାରୁଛି, କୋଉ ଜାଗା ରେଜା ମିଳିପାରୁନି, ସମସ୍ତ ସମସ୍ତେ ଅଛି ଏସବୁ କଥା ଆଜ୍ଞା ହବ। ଏ କଥାକୁ ଆପଣ କୌଣସି କଥାକୁ ଆମେ କେହି ଅସ୍ୱୀକାର କରୁନୁ। ଏକ ପ୍ରଧାନମନ୍ତ୍ରୀ ଗୋଟିଏ କଥା କହିଥିଲେ, ଦେଖନ୍ତୁ ଇଏ ଘଟଣାଟି ଏଭଳି ଗୋଟିଏ ଘଟଣା ଯେ ଯେମିତି ଗୋଟେ ମାତୃତ୍ୱ ନବା ପୂର୍ବରୁ ମାଆକୁ କଷ୍ଟଟା ଥାଏ, ସେ ଯୋଉ କଷ୍ଟ ଥାଏ ସେ ଗୋଟିଏ କଥାରେ ସେ କଷ୍ଟକୁ ତାର ଭୁଲୁ ଥାଏ ଯେ ଆଗାମୀ ଦିନରେ ଗୋଟେ ଭଲ ଜିନିଷ ପାଇବ, ପ୍ରାପ୍ତି ଜାଲି ନୋଟ ହବନି, ଏବଂ ବର୍ତ୍ତମାନ ଯୋଉ ଟଙ୍କା ମିଳୁଛି ସବୁ 2000 ଟଙ୍କିଆ ନୂଆ ନୋଟ୍ ବିଡ଼ା ବିଡ଼ା, ଏତେ ଟଙ୍କା ଲୋକମାନଙ୍କ ପାଖରେ ଆସିଲା କୋଉଠୁ, ଜାଲ କଲେ କେମିତି? ଏବଂ ସିଷ୍ଟମରେ ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ପଦାକୁ ଆସୁଛି, ଯଦି ବ୍ୟାଙ୍କ କର୍ମଚାରୀମାନେ ଚାହିଁବେ ତ ସରକାରଙ୍କ ଏ ଆଶାକୁ ଧୂଳିସାତ କରିଦେବେ, ତ ନିହାତି ଭାବରେ ଏ କଥା ଦେଖନ୍ତୁ ସବୁ ଦେଖନ୍ତୁ ଆମେ ଯେତେବେଳେ ଗୋଟେ ସଂସ୍କାର ଆଣିବା ପାଇଁ ଯାଉଛେ, ଭାରତ ବର୍ଷର ଅର୍ଥନୀତିକୁ ସୁଧାରିବା ପାଇଁ ଯାଉଛେ, ଦୀର୍ଘ ଦିନ ଧରିକିରି ଜ୍ଞାନବାବୁ ଏଠି କହୁଥିଲେ ଆପଣଙ୍କ ଆଗରେ, ଏତେ ବର୍ଷ ଧରିକିରି କଂଗ୍ରେସ ଓଡ଼ିଶା ଭାରତ ବର୍ଷରେ ଶାସନରେ ରହିଲା, ଏଇ ଜାଲ ନୋଟ୍କୁ ରୋକିବା ପାଇଁ, କଳା ଟଙ୍କାକୁ ରୋକିବା ପାଇଁ କ'ଣ କରିଥିଲା? ଯାହା କାରଣରୁ ଆଜି ଅନେକ କଥା ହେଉଥିଲା, ଆଜି ମାଓବାଦୀର କଥା କୁହନ୍ତୁ, ଆଜି ମାଓବାଦୀ ଆକ୍ଟିଭିଟିଜ୍ ପାଖାପାଖି ବନ୍ଦ ହେବା, ଆପଣ କହୁଛନ୍ତି କଳା ଟଙ୍କା ଆଗକୁ ଆସିବନି, ଜାଲ ନୋଟ୍ ଆସିବନି ଆଗକୁ? ଦେଖନ୍ତୁ, ଜାଲ ନୋଟ୍ ଯେତେବେଳେ ଗୋଟେ ନୋଟ୍ ବନ୍ଦ କରାଯାଉଛି, 70 ବର୍ଷ ଧରିକି ଯେତିକି ଟଙ୍କା ଆମ ଭିତରେ ପଶିକି ଥିଲା, ଆଜି ତ ସେତିକି ପଇସା ଆଗକୁ ଆସିବନି, ଏ କଥା ଆପଣ କହିବେ କି? ଆଗକୁ କ'ଣ ହେବ? ଆଗକୁ ଗୋଟେ ଭଲ ଅର୍ଥନୀତି ଆମେ ପାଇବା, ଲୋକମାନଙ୍କ ଏଠି ଦର ବୃଦ୍ଧିରୁ ଆମେ ମୁକ୍ତି ପାଇବା, ଏଠି ଲୋକଙ୍କ ଆର୍ଥିକ ବିକାଶ ହବ, କଳାଧନ ଧରା ପଡିବ, ଯେତିକି ଟଙ୍କା ଆକଳନ କରାଯାଇଥିଲା ସେ ଟଙ୍କା ପାଖାପାଖି ଫେରି ଆସୁଛି, ସରକାର ଭାବିଥିଲେ ସେଥିରୁ କିଛି ଟଙ୍କା ନଷ୍ଟ ହେଇଯିବ, କିନ୍ତୁ ସେଭଳି ଦେଖାଯାଉ ନାହିଁ, ପାଖାପାଖି 12,00,000 କୋଟି ଆସିଲାଣି ବର୍ତ୍ତମାନ, ତ ଆଗକୁ ଆହୁରି 22 ଦିନ ଅଛି। 16,00,000 କୋଟି ଟଙ୍କାର 1500 ଟଙ୍କିଆ ଥିଲା, ତା ଭିତରୁ ଆଜି ସନ୍ଧ୍ୟାର ହଉଛି 13,00,000
ଟଙ୍କା ରିଟର୍ନ ଆସିଛି 16 ଲକ୍ଷରୁ 13 ଲକ୍ଷ ରିଟର୍ନ ଆସିଛି। ତାହେଲେ ଲାଭ କଣ ହେଲା ପ୍ରକୃତରେ? ସେଇଟା ଧଳାଧନ, ସବୁ ଧଳାଧନ। ଲାଭ କ୍ଷତିଟା କଥା ଆପଣ ହିସାବ କଲେ ହବ ନା? ଆପଣ ତ ଶୁଣିବାକୁ ରାଜି ନାହାନ୍ତି, ଆପଣ ଗୋଟେ ଲାଇନ୍ରେ କହୁଛନ୍ତି। ଲାଭ କ୍ଷତିର ହିସାବଟା ମୁଁ ଆପଣଙ୍କୁ 3ଟା କହିଲି। ଏ କଥା କରିବା ମୂଳରେ 3ଟି କଥା। ଗୋଟିଏ କଥା ହେଲାନି, ଜାଲ ନୋଟ ଯେତେ ଆପଣଙ୍କର ଭାରତ ବର୍ଷ ଭିତରେ ଥିଲା ସେ କେତେ ମାତ୍ରାରେ ଥିଲା? ସେ ବର୍ତ୍ତମାନ ବନ୍ଦ ହେଇଗଲା, ବର୍ତ୍ତମାନ ସେ ଗୋଟେ ବନ୍ଦ ହେଲା। ଗୋଟିଏ କଥା ହଉଛି, ଯୋଉମାନଙ୍କ ପାଖରେ କଳାଧନ ଅଧିକା ମାତ୍ରାରେ ଥିଲା, ଯୋଉମାନେ ତାକୁ ଘୋଷଣା କରିପାରୁନାହାନ୍ତି, ସିଏ ବର୍ତ୍ତମାନ ତାଙ୍କ ପାଖରେ ରହିଲା, ସେଟା ଅକାମୀ ବର୍ତ୍ତମାନ ହେଇଗଲା। ତେଣୁ ଇନ୍ଫ୍ଲେସନ କଥା ଚିନ୍ତା କରନ୍ତୁ, ଆପଣଙ୍କର ଦର ବୃଦ୍ଧି ସାଧାରଣ ଭାବରେ ଯୋଉଟା ସେଇଟା ଆପଣଙ୍କର ଇଏମ୍ଆଇ କମ୍ ଆସିବ। ଆଜି ଅନେକ ଗୁଡିଏ କଥା ଘୋଷଣା କରିଛନ୍ତି ସନ୍ଧ୍ୟାବେଳେ ପ୍ରଧାନମନ୍ତ୍ରୀ ଧରାଯିବ। ଶୁଣନ୍ତୁ, କ୍ୟାସଲେସ୍ରେ ଆପଣ ପେମେଣ୍ଟ କରିବେ, ଆପଣଙ୍କୁ 5%ର ରିହାତି ମିଳିବ ରେଲୱେରେ। ଆପଣ ଯଦି ଟୋଲ୍ ପ୍ଲାଜାରେ କ୍ୟାସଲେସ୍ରେ ପେମେଣ୍ଟ କରିବେ, ଆପଣଙ୍କୁ 10% ରିହାତି ମିଳିବ। ଠିକ୍ ଅଛି, ଟଙ୍କାର ସର୍ଭିସ୍ ଟ୍ୟାକ୍ସ ଦେବେ କ୍ୟାସଲେସ୍ରେ, ଆପଣଙ୍କୁ ତା ଦେହରେ ସର୍ଭିସ୍ ଟ୍ୟାକ୍ସ ଆପଣଙ୍କର ଯଦି ଆପଣ ଶୁଣିଦିଅନ୍ତୁ, ଆପଣ ଯଦି ବର୍ତ୍ତମାନ ତାକୁ ରେଲୱେ ଟିକେଟ୍ କରିବେ ଅନଲାଇନ୍ରେ, ଆପଣଙ୍କୁ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଫ୍ରି ମିଳିବ। ଆଗାମୀ ଏଇ ଯୋଉ ଅନଲାଇନ୍ର କଥା ଆସୁଛି, ଅନଲାଇନ୍ କ୍ଷେତ୍ରରେ ସବୁ ସାଧାରଣ ଲୋକ ଆସୁଛନ୍ତି କି ସରକାରଙ୍କ ଲକ୍ଷ୍ୟ ଅର୍ଥ ବ୍ୟବସ୍ଥା ନିୟନ୍ତ୍ରିତ ହେବ, ବର୍ତ୍ତମାନ ସୁଦ୍ଧା ସେ କେତେ ହବ ତାହା ଆଗକୁ ଜଣାପଡ଼ିବ, କଳାଧନ ଧରା ପଡ଼ିବ ଏବଂ ଯେତିକି ଟଙ୍କା ସରକାର ଆକଳନ କରିଥିଲେ ନଷ୍ଟ ହୋଇଯିବ ବୋଲି ପାଖାପାଖି ସବୁ ଟଙ୍କା ପଳି ଆସୁଛି, କଳାଧନ କେତେ ଧରା ପଡ଼ିବ। ଆଉ ଗୋଟେ କଥା, ନକଲି ନୋଟ୍ ବାହାରିଯିବ, ନକଲି ନୋଟ୍ ହୁଏତ ନଷ୍ଟ ହୋଇଯାଇଛି, ଆଗାମୀ ଦିନରେ ନକଲି ନୋଟ୍ ଆସିବ, ତ ସରକାରଙ୍କ ଲକ୍ଷ୍ୟ କେତେ ଦୂର ପୂରଣ ହେଲା? ବର୍ତ୍ତମାନ ଯୋଉ ପ୍ରସଙ୍ଗ ରହିଛି ଯେ ଆଗକୁ ଟେନସନ୍ ଅଛି କି ନାହିଁ କିମ୍ବା କେବେ ସରିବ ଟେନସନ୍, ଏ ପ୍ରସଙ୍ଗରେ କ'ଣ କହିବେ? ଶୁଣନ୍ତୁ, ବିମୁଦ୍ରୀକରଣର 2ଟା ଅଙ୍ଗ ଅଛି। ଗୋଟିଏ ହେଲା ଯେଉଁଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ ଯେ ଭାରତବର୍ଷରେ 500 ଟଙ୍କିଆ 1000 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ହୋଇଗଲା, ଆମମାନେ ଗୋଟେ ଇନ୍ସପାୟର ହୋଇଗଲୁ। କାରଣ ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ ଯେ କଳା ଟଙ୍କା ସୃଷ୍ଟି ହେଉଛି, ଜମି କିଣନ୍ତୁ, ଘର କିଣନ୍ତୁ, ଯାହା କିଣନ୍ତୁ, ରେଜିଷ୍ଟ୍ରେସନ ଗୋଟେ ରେଟ୍ ରହୁଛି, ଟଙ୍କା ଦିଆନିଆ ପ୍ରତି ମୁହୂର୍ତ୍ତରେ ଗୋଟେ ପର୍ବତ ଆକାରରେ ବ୍ଲାକ୍ ମନି ସୃଷ୍ଟି ହେଉଛି। ସେଇଟା ଗୋଟେ ଭାରତବର୍ଷରେ ବହୁତ ଡିବେଟ୍ ବନ୍ଦ ହେଇଯିବ କି ସେ ବ୍ଲାକ୍ ମନି ଆଗକୁ? ଶୁଣନ୍ତୁ, କେନ୍ଦ୍ର ସରକାରଙ୍କର ରିଜର୍ଭ ବ୍ୟାଙ୍କର ଯାହା ଘୋଷଣା ଯେ ଭାରତବର୍ଷରେ ଯେତିକି ସେମାନେ କରେନ୍ସି ମାର୍କେଟକୁ ଛାଡ଼ିଥିଲେ ତା'ର 84% ରହୁଛି ଆପଣଙ୍କର 500 ଟଙ୍କିଆ 1000 ଟଙ୍କିଆ ନୋଟ୍। ଦ୍ୟାଟ୍ ଇଜ୍ ମୋଷ୍ଟଲି ଆପଣଙ୍କର 1460,000 କୋଟି ଟଙ୍କା ଆପ୍ରୋକ୍ସିମେଟ୍ଲି। ଗତକାଲି ସୁଦ୍ଧା ଆମ ପାଖରେ ଯାହା ଖବର ଅଛି ପ୍ରାୟ 11,70,000 କୋଟି ଟଙ୍କା କଲେକ୍ସନ୍। ଆଗକୁ ମଧ୍ୟ 22 ଦିନ ଅଛି, ଆହୁରି 22 ଦିନ ଅଛି, ତେବେ ଆଉ କଳା ଟଙ୍କା କୋଉଠୁ ହେଲା? ସବୁ ବ୍ୟାଙ୍କକୁ ପଳାଇ ଆସିଲା ଏକ୍ଜାକ୍ଟଲି ଅଲମୋଷ୍ଟ ଅଲ୍। ସେଥିରେ ଗୋଟିଏ କଥା ଲାଭ ହେଇପାରେ, ସେଇଠି ପଏଣ୍ଟ ଆସୁଛି, ଗୋଟିଏ କଥା ଲାଭ କ'ଣ ହେଲା? ସରକାର ଏତେ କୋଟି ଟଙ୍କା ଖର୍ଚ୍ଚ କଲେ ଏଇ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ, ଲୋକମାନେ ଲାଇନ୍ରେ ଠିଆ ହେଲେ ଏବଂ ଯୋଉମାନଙ୍କ ପାଇଁ କରାଯାଇଥିଲା ସେମାନେ ଆସିଲେନି ଲାଇନ୍। ମୁଁ କହିଦେଉଛି ତାର ଗୋଟିଏ କଥା, କେନ୍ଦ୍ର ସରକାର ଲାଭ ହେଲା ଯେ ସମସ୍ତେ ସ୍କାନରକୁ ଆସିଲେ, ଓକେ, କ୍ୟାସଲେସ୍ ଇକୋନୋମି ହେଲା, ଇନକମ୍ ଟ୍ୟାକ୍ସ ଦେବା ପାଇଁ ରାସ୍ତା ଖୋଲିଗଲା। ଆଉ ଗଭର୍ଣ୍ଣମେଣ୍ଟର ହୁଏତ ଫିସ୍କାଲ୍ ଡେଫିସିଟ୍ଟା କିଛି ପୂର୍ଣ୍ଣ ହୋଇପାରେ, କିଛି ପଇସା କଲେକ୍ସନ୍ ହୋଇପାରେ। ଅପର ପକ୍ଷରେ ଏ ଯେଉଁ କାର୍ଯ୍ୟକ୍ରମଟା କଲେ ଭାରତବର୍ଷର କିମ୍ବା ଓଡ଼ିଶାର ଯେଉଁ 70% ଲୋକ ଗାଁରେ ଅଛନ୍ତି, ଗରିବ ଲୋକମାନେ ସେମାନେ କ'ଣ କରିବେ? ବାହାରେ ଯେଉଁ ସବୁ କାମ କରିକି ବାପା ମାଆଙ୍କୁ ପଇସା ଦେଇଛନ୍ତି ରଖିବା ପାଇଁ, ତାଙ୍କ ପୁଅ ବାହା ହବ, ଝିଅ ବାହା ହବ, କିମ୍ବା ଗାଁରେ ଜମି ଖଣ୍ଡେ କିଣିବେ, କିମ୍ବା କ'ଣ ଗୋଟେ ଘର ତିଆରି କରିବେ, ଯେଉଁମାନଙ୍କର ପୁଅ ସୁରଟରେ କାମ କରୁଛନ୍ତି, ବମ୍ବେରେ କାମ କରୁଛନ୍ତି, ଯେଉଁଟା ବ୍ୟାଙ୍କିଂ ସିଷ୍ଟମ ନଥିଲା, ସେଇମାନେ ବର୍ତ୍ତମାନ ସେ ପଇସାଟା ଇନକାସ୍ କରିପାରୁନାହାନ୍ତି, ସହରକୁ 30-40 କିଲୋମିଟର ଆସିକି ଲାଇନ୍ରେ ଠିଆ ହୋଇପାରୁନାହାନ୍ତି। ଏଠି ଆସିଲା ବେଳକୁ ଯେଉଁ ପ୍ରକାର କନଫ୍ୟୁଜନ୍। ଓକେ, ବ୍ରେକ୍କୁ ଯିବା, କିନ୍ତୁ ତା ପୂର୍ବରୁ ଜ୍ଞାନେନ୍ଦ୍ରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀ ଜ୍ଞାନେନ୍ଦ୍ର, ଗୋଟେ କଥା ଉଠୁଛି ଯେ ଆଗକୁ ଅନେକ ସୁବିଧା ହେବ, ଏ କଥାକୁ ଆପଣ ମାନିବେ କି ନାହିଁ ଯେ ଆଗକୁ ଅଭିବୃଦ୍ଧି ନିହାତି ଭାବରେ ହେବ ଯଦି ଏ ଆକଳନକୁ ଦେଖାଯାଏ? ବର୍ତ୍ତମାନ ହୁଏତ ଟେନସନ୍ ରହିଥାଇପାରେ। ଆଜ୍ଞା, ଶୁଣନ୍ତୁ, ମୁଁ ଆରମ୍ଭରୁ କହିଛି ପ୍ରଚାର ସର୍ବସ୍ୱ, ଏବେ ବି ପ୍ରଚାର ସର୍ବସ୍ୱ। ଯେଉଁ କ୍ୟାସଲେସ୍ କଥା କୁହାଯାଉଛି, ଯିଏ ଯାଇକି ଠିକ ଟୋଲ୍ ଗେଟ୍ରେ ଠିଆ ହେଇନଥିବ ସେ ଦେଖିବ ଯେଉଁଭଳି ଭାବରେ ସରକାରଙ୍କ ସ୍କାନରକୁ ତ ସବୁ ଟଙ୍କା ଭର୍ତ୍ତି ଆସିଲା। ଆଜ୍ଞା, ଶୁଣନ୍ତୁ, ଯେଉଁମାନଙ୍କଠୁ ଟଙ୍କା ଆଣିବା କଥା, ଯେଉଁ କଥା ସେ କହିଥିଲେ ଯେ ବିଦେଶରେ ଯେଉଁ ସ୍ୱିସ୍ ବ୍ୟାଙ୍କରେ ଟଙ୍କା ଅଛି ତାକୁ ଆମେ ଆଣିବୁ, ଲୋକଙ୍କ ପକେଟରେ 15 ଲକ୍ଷ ପୁରେଇ ଦେବୁ, ସେ କଥା କୁଆଡ଼େ ଗଲା? ବର୍ତ୍ତମାନ ଇଏ କର୍ପୋରେଟ୍ ପ୍ରଧାନମନ୍ତ୍ରୀ
କେବଳ କର୍ପୋରେଟ ସଂସ୍ଥାକୁ ଲୋକମାନେ ସମର୍ଥନ କରୁଛନ୍ତି, ସାଧାରଣ ଲୋକ ସମର୍ଥନ କରୁଛି, ଶୁଣନ୍ତୁ, ସାଧାରଣ ଲୋକ ଅସୁବିଧା ଭିତରେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ କଥା ସେ କହିଲେ ନ ସେ ପ୍ରକାଶ କରିପାରୁ ଲୋକଟି ଏଇଥିପାଇଁ ସମର୍ଥନ କରୁଛି କି ଯେ ସେ ପ୍ରକୃତରେ ସ୍ୱପ୍ନ ଦେଖୁଛି ଆଗକୁ ଏ ଦରଦାମ କମିବ, ଦରଦାମ କମିବ, କାରଣ ପ୍ରଧାନମନ୍ତ୍ରୀ ଏଭଳି ଭାବରେ ଭାଷଣବାଜି କରୁଛନ୍ତି ତା ଦେହରେ ଅନେକ ପ୍ରଭାବିତ ହେଉଛନ୍ତି, କାରଣ ସେ ଏଇ ଭାଷଣବାଜି କରିକି ସେ ଆସିଛନ୍ତି ପ୍ରଧାନମନ୍ତ୍ରୀ ଭାଷଣବାଜି ତ କହିଥିଲେ, ଲୋକଙ୍କୁ ଯୋଉଭଳି ଭାବରେ ପ୍ରଭାବିତ କଲେ ଭାଷଣ ଦ୍ୱାରା, କେବଳ ସାରା ଭାରତ ବର୍ଷରେ କେବଳ ବୁଲି ବୁଲିକି ଭାଷଣ ଦେଇ କହିଲେ, 2014 ଓଡ଼ିଶା ଲୋକଙ୍କୁ ତ ପ୍ରଭାବିତ କରିପାରିଲେନି ଭାଷଣ ଦ୍ୱାରା, 2014 ସବୁଠେଇ କଣ କରିପାରିଲେ କି, ଯୋଉ ତାଙ୍କୁ ଯୋଉଭଳି ଭାବରେ ବିହାରରେ ମାଡ଼ ଖାଇଲେ ସେ ମାଡ଼ଟା ପଶ୍ଚିମବଙ୍ଗରେ ଖାଇଲେ, ବର୍ତ୍ତମାନ ଉତ୍ତରପ୍ରଦେଶରେ ସେ ମାଡ଼ଟା ଖାଇଲା ପରେ ଗୋଟେ ଛୋଟ ବ୍ରେକ୍ ଯିବା, ଏ ପ୍ରସଙ୍ଗରେ ପ୍ରତିକ୍ରିୟା ମଧ୍ୟ ନବା, ଶ୍ରୀଯୁକ୍ତ ଦିଲୀପ ଶତପଥୀଙ୍କର ନବା ଏବଂ ଶ୍ରୀଯୁକ୍ତ ମହାପାତ୍ରଙ୍କ ନବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ଯିବା, ସମୟ ହୋଇଛି। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯେ ଲୋକଙ୍କୁ ଅନେକ ହଇରାଣ ହରକତ ହେବାକୁ ପଡିଛି, ଏ କଥା ଆପଣ ମାନିବେ କି? ଏବଂ ଦ୍ୱିତୀୟ କଥା, ଯୋଉ ଇ ବ୍ୟାଙ୍କିଂ କଥା କହୁଛନ୍ତି, ଏ ବ୍ୟାଙ୍କିଂ କଥା ଗ୍ରାମାଞ୍ଚଳର କେତେ ଲୋକ ବୁଝନ୍ତି, ଏବଂ ଯୋଉମାନେ ଆଶା ରଖିଛନ୍ତି ସେମାନେ କେତେ ଦୂର ବୁଝନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ପ୍ରଥମେ କହିବାକୁ ଚାହେଁ, ପ୍ରଥମରୁ କହିଥିଲି, ଏକଥା ବି କହୁଛି ଯେ ଲୋକମାନେ କଷ୍ଟ ଭୋଗିଛନ୍ତି। ଆପଣ ଯେଉଁ ପ୍ରଶ୍ନ କରିଥିଲେ ଯେ କଳାଧନ କମିଯିବ କି, ଆପଣ ବର୍ତ୍ତମାନ ଯେତେବେଳେ ଆମ ପାଖରେ 16,000 ବର୍ତ୍ତମାନ 13,000 ଯେତେବେଳେ ଆମ ପାଖରେ ଆସିକରି ପହଞ୍ଚିଗଲା ପଇସା, ବର୍ତ୍ତମାନ ଇକୋନୋମି ତାର ଗୋଟେ କଳାଧନଟା ତାର ହିସାବକୁ ଆସନ୍ତା, ସେ ତଳେ ଚାଲୁଥିଲା, ବର୍ତ୍ତମାନ ସେ ହିସାବ ପୁରାପୁରି ଚାଲି ଆସିଲା ଆମ ପାଖକୁ, ଏତିକି ଟଙ୍କା ଆମ ପାଖକୁ ଆସିଲା, ବର୍ତ୍ତମାନ ତାର ଗୋଟେ ଇକୋନୋମି ଚାଲିବ, ବର୍ତ୍ତମାନ ଭାରତ ବର୍ଷରେ ଯୋଡ଼େ ଇକୋନୋମି ଚାଲୁଥିଲା, ଯାହା କାରଣରୁ ତାର ଗୋଟେ ଦର ବୃଦ୍ଧିଠୁ ଆରମ୍ଭ କରି ହୁଡ଼ିଂଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅସୁବିଧା ତା କାରଣ ହେଉଥିଲା, ଦର ବୃଦ୍ଧିଟା ବେସିକାଲି ସେଇ ପଇସା କାରଣ ହେଉଥିଲା, ସେଇଟା ହିସାବକୁ ଆସୁନଥିଲା, ତେଣୁ ବହୁତ ବଡ଼ କଥା ଗୋଟେ ହେବ ଯେ ଆପଣଙ୍କର ଶୁଣନ୍ତୁ ଯୋଉ କଥାଟା ଏଠି ଆମ ଆଲୋଚନା, ଶୁଣନ୍ତୁ, ଶ୍ରମିକମାନଙ୍କ ପାଇଁ ଆଗାମୀ ଦିନରେ ଭଲ ଦିନ ଆସିବାକୁ ଯାଉଛି। ଆଜି ସରକାର ଘୋଷଣା କଲେ 5,000 ଟଙ୍କାରୁ ଉର୍ଦ୍ଧ ଯୋଉ ଜାଗାରେ ଦିଆଯାଉଛି, ଯେତେ ସରକାରୀ ବେସରକାରୀ ଜାଗାରେ, ସବୁ ଜାଗା ଆକାଉଣ୍ଟରେ ପେମେଣ୍ଟ କରିବେ, ଅର୍ଥାତ ଶ୍ରମିକକୁ ତାର ଉପଯୁକ୍ତ ମଜୁରୀ ମିଳୁନଥିଲା, ଯିଏ ନଉଥିଲା ଯୋଉ କଣ୍ଟ୍ରାକ୍ଟର ଯୋଉ ଭେଣ୍ଡର ନଉଥିଲା ପଇସା, ସେ କେତେ ପଇସା ଦଉଥିଲା, ତାର ଯେତିକି ପ୍ରାପ୍ୟ ତାକୁ ସେତିକି ସେ ଦଉନଥିଲା, ସେ ଅଳ୍ପ ଦଉଥିଲା। ଆଜି ଶୁଣନ୍ତୁ, ଏ ଯୋଉ କଥା, ଆଜି ଯୋଉ ଘଟଣା ହେଇଛି, ଆପଣଙ୍କର କୌଣସି କଥା ସହିତ ଆମେ ଅସହମତ ନୁହଁ ଯେ ଆଜିର ଦିନରେ ଟିକେ ଅସୁବିଧା ଅଛି ବିଭିନ୍ନ ବ୍ୟାଙ୍କ କର୍ମଚାରୀ ସାମିଲ ହେଲେ, ଅସୁବିଧା ଅଛି ବୋଲି କିଏ ଅସୁବିଧା ଅସ୍ୱୀକାର କରୁନାହାନ୍ତି, କିନ୍ତୁ ଆଗାମୀ ଦିନରେ ଦେଖନ୍ତୁ, ଆଜି ଯେତିକି ଗୁଡ଼ିଏ ଘୋଷଣା କରାଯାଇଛି, ଏବଂ ଦେଖୁଛନ୍ତି ପେଟ୍ରୋଲ ପମ୍ପରେ ଆପଣ ତେଲ ପକେଇବେ 0.75% ଲୋକଙ୍କୁ ଶସ୍ତାରେ ମିଳିବ, ତେଣୁ ଯୋଉ ଘଟଣା ଗୁଡିକ କରାଯାଇଛି ଆଗାମୀ ଦିନରେ ଆପଣ ଦେଖିବେ ଆହୁରି ଗୁଡିଏ କଥା, ଯୋଉ ବ୍ୟବସ୍ଥା, ଏବଂ ଯୋଉ ଚାଷୀମାନଙ୍କ କଥା କହୁଛି, କୃଷକମାନଙ୍କ କଥା କହୁଛି, ନାବାର୍ଡକୁ ବର୍ତ୍ତମାନ ଆଜି ନିର୍ଦ୍ଦେଶ ହେଇଛି 4,32,00,000 ଯୋଉମାନଙ୍କ ପାଖରେ କୃଷି କାର୍ଡ ଥିଲା ତାଙ୍କୁ ରୁପିଆ କାର୍ଡ ହେଇଛି, ଯେ 24,000 ଟଙ୍କା ଉଠେଇ ପାରିବେ, କିନ୍ତୁ ଲୋକମାନେ ପାଉନାହାନ୍ତି, ଅନେକ ବ୍ୟାଙ୍କ କହୁଛନ୍ତି ଆମ ପାଖରେ ଆର୍ବିଆଇ ପଇସା ଦଉନି, ଆର୍ବିଆଇ କହୁଛି ଆମେ ପଇସା ଦଉଛୁ। ଦେଖନ୍ତୁ ଦେଖନ୍ତୁ ଆମ ପାଖରେ ଯୋଉ ବ୍ୟବସ୍ଥା ଅଛି, ଆପଣ ଯେତେବେଳେ କଥାକୁ ଆମେ କହୁଛେ, ଆମ ପାଖରେ ଭାରତ ବର୍ଷ ଭିତରେ 4,000 ଚେଷ୍ଟ ଆର୍ବିଆଇର ଚେଷ୍ଟ ଅଛି, ଆମର କେତିକି ଏଟିଏମ୍ ଅଛି, ଆପଣ ଏ ସବୁ କଥା ଯଦି ହିସାବ କରିବେ, ଯୋଉ ବ୍ୟବସ୍ଥା ଆମ ପାଖରେ ଅଛି ତାକୁ ନେଇକିରି ଆମେ ଆଗକୁ ବଢୁଛେ, ହଠାତ୍ କିରି 2 ବର୍ଷ ଭିତରେ ହଠାତ୍ କିରି କିଛି କରିଦେବ, ପ୍ରଧାନମନ୍ତ୍ରୀ ଆସିଲା ପରେ ପ୍ରଥମେ ଜନଧନ ଆକାଉଣ୍ଟରେ କହିଲେ ଖୋଲିବା ପାଇଁ ଆକାଉଣ୍ଟ, ଯୋଉଥିରେ 25,00,000 ଆକାଉଣ୍ଟ ବର୍ତ୍ତମାନ ବିରୋଧୀ କହୁଛନ୍ତି ଯେ ଜନଧନ ଆକାଉଣ୍ଟ ଭରିବା ପାଇଁ 45,000 କୋଟି ଟଙ୍କା ଥିଲା, ଏ 2 ବର୍ଷ ଇଏ ଭିତରେ ସେଟା ବଢିକି ହେଇଗଲା 2 ଲକ୍ଷ କୋଟି ଟଙ୍କା ପରିଗଲା। ସେଣ୍ଟର ଫର ମନିଟରିଂ ଅଫ ଇଣ୍ଡିଆନ ଇକୋନୋମି କହୁଛି ଯେ GDP ବର୍ତ୍ତମାନ 1.2 ଲକ୍ଷ ମାଡ଼ ଖାଇବ ନଭେମ୍ବରରୁ December 30 ସୁଦ୍ଧା, ପରବର୍ତ୍ତୀ ତ୍ରୈମାସିକରେ 1.5 ଲକ୍ଷ କୋଟି GDP ହରେଇବେ, ପରବର୍ତ୍ତୀ କାର୍ଯ୍ୟକାରୀ ପାଇଁ ପଦକ୍ଷେପ କାର୍ଯ୍ୟକାରୀ ପାଇଁ 20,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଏବଂ ନଗଦ ବ୍ୟାଙ୍କିଂକୁ ଆସିବା ପାଇଁ RBI 6,00,000 କୋଟି ଟଙ୍କାର ମାର୍କେଟ ଷ୍ଟାବିଲାଇଜେସନ ବଣ୍ଡ ବ୍ୟବହାର କରିଛି, ଯାହାକୁ ସେ 30,000-35,000 କୋଟି ଟଙ୍କା ସେ ଦେବ ଋଣ ଦେବ। ସମସ୍ତ କଥାକୁ ଦେଖିଲେ 80,000 କୋଟି ପାଇବାକୁ ସରକାରଙ୍କୁ 2,00,000 କୋଟି ହାତ ଛଡ଼ା କରିବାକୁ ପଡ଼ୁଛି, ଏ କଥା କିଭଳି ଭାବରେ ଦେଖୁଛନ୍ତି ଏଇ ହିସାବକୁ? ନାଇଁ, ନିଶ୍ଚିତ ଏଇଟା ଗୋଟେ ତ ଯେଉଁ ପଦକ୍ଷେପ ନେଇଛନ୍ତି ସେଥିରେ ତ ବିଭିନ୍ନ କରିବା ପାଇଁ ଆପଣଙ୍କର ଟଙ୍କା ନୂଆ ଟଙ୍କା ଛାପିବାଠୁ ଆରମ୍ଭ କରିକି ଆପଣଙ୍କର ଯୋଉ ମାର୍କେଟ ଷ୍ଟାବିଲାଇଜେସନ ବଣ୍ଡଠୁ ଆରମ୍ଭ କରି ସରକାରଙ୍କୁ ଯେତିକି ଟଙ୍କା ପାଇବାକୁ ଚାହୁଁଛନ୍ତି, ଖର୍ଚ୍ଚ ତ ନିଶ୍ଚିତ ବହୁତ ଅଧିକ, କିନ୍ତୁ ସବୁଠୁ ବଡ଼ କଥା ହେଲା ନିଶ୍ଚିତ ଭାବେ ଏ ବର୍ଷ ଚଳିତ ବର୍ଷ GDP
ସେଥିରେ ଆଫେକ୍ଟେଡ୍ ହେବାକୁ ଯାଉଛି, ପ୍ରଭାବିତ ହେବାକୁ ଯାଉଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଏଥିରେ କୌଣସି ସଂସ୍ଥା ପାଞ୍ଚ ଟଙ୍କା ପାଇବାକୁ ଦଶ ଟଙ୍କା ଖର୍ଚ୍ଚ ହେଲା, ଲୋକମାନେ ଲାଇନ୍ରେ ଠିଆ ହେଲେ। ଏପର୍ଯ୍ୟନ୍ତ କୌଣସି ସଂସ୍ଥା ଇନକ୍ଲୁଡିଂ ଆର୍ବିଆଇ ସେମାନେ ସମସ୍ତେ ପ୍ରେଡିକ୍ଟ କରିଛନ୍ତି ଯେ GDP ଆପଣଙ୍କର କମିବ, ଏବଂ ଗତକାଲିର ଯେଉଁ RBI ର ଯେଉଁ ପ୍ରେସ୍ ମିଟ୍ରେ ମଧ୍ୟ କୁହାଯାଇଛି 7.1%, 7.6% ଥିଲା ପୂର୍ବ ଆସେସମେଣ୍ଟରେ, କାଲି ସେମାନେ ତାକୁ 6.8 ଆଉ ଗୋଟିଏ ସଂସ୍ଥା କରିଛି 3.5%। ମୁଁ ସେଗୁଡ଼ିକୁ ଯାଉନି, ଆମେ ଯିବା ଯୋଉଟା ମାନେ ବିଭିନ୍ନ ସଂସ୍ଥା ଅଛନ୍ତି, ଆମେ ଯୋଉଟା ଆମ ଦେଶର ପଜଲ ଗେମ୍ ଦେଖୁଛନ୍ତି କି ପ୍ରକୃତରେ ବର୍ତ୍ତମାନ ଆକଳନ ସେଭଳି କିଛି କରି ହଉନି। ସେଣ୍ଟ୍ରାଲ ବ୍ୟାଙ୍କ ର ଆସେସମେଣ୍ଟ ସବୁଠୁ ଯୋଉଟା କି ଆମେ ଯଦି ବିଶ୍ୱାସ ଯୋଗ୍ୟ ବି ଦେଖିବା, ତା ଦେହରେ ମଧ୍ୟ 0.5-0.6% ଖସି ଯାଉଛି GDP। ତେଣୁ ଯୋଉଟା ଆପଣଙ୍କର, କିନ୍ତୁ ଆଉ ଗୋଟେ କଥା ଯଦି ଦେଖିବେ ଯେ ଆମେ କହୁଛୁ ଏଇଟା ଯେ ଗୋଟେ ପରିବର୍ତ୍ତନ ଆଣିବ, ଅନ୍ୟ ପକ୍ଷରେ ଦେଖନ୍ତୁ ଆଜି ଚେନ୍ନାଇରେ ଯୋଉ ରେଡ୍ ହେଲା 90 କୋଟି ଟଙ୍କା ବାହାରିଲା, ତା ଦେହରୁ ବହୁ ପରିମାଣରେ ନୂଆ ନୋଟ୍। ଓଡ଼ିଶାର ସମ୍ବଲପୁରରେ ଯୋଉ 40 କୋଟି ଜବତ ହେଲା, ତା ଦେହରୁ ବହୁ ପରିମାଣରେ ନୂଆ ନୋଟ୍। ତେଣୁ ଆଗାମୀ ଦିନରେ ଇଏ ହଉଛି ନମୁନା, ଯେତେବେଳେ କି ଜିନିଷଟା ଗରମ ଅଛି ଏବଂ ମାସେ ତେଣୁ ଆଗକୁ ମଧ୍ୟ ଏଇଭଳିଆ ହୋର୍ଡିଂ ଏବଂ ଏଇଭଳିଆ ବ୍ଲାକ୍ ମନି ନ ହବ ବୋଲି ଆପଣ କହିପାରିବେ। ମାତ୍ର ବ୍ଲାକ୍ ମନି ରୋକିବା ପାଇଁ କୁହାଯାଇଥିଲା, କିନ୍ତୁ ବ୍ଲାକ୍ ମନି ଜବରଦସ୍ତ ପରିମାଣରେ ବଢୁଛି, ଆଗକୁ ବଢିବ ନାଇଁ। ଡିମୋନିଟାଇଜେସନ ପରେ ଯେତେବେଳେ ସେମାନେ ବର୍ତ୍ତମାନ କ୍ୟାସ୍ଲେସ୍ ଟ୍ରାନ୍ଜାକ୍ସନ କରିବେ ଏବଂ 50,000 ଅଧିକ ଟ୍ରାନ୍ଜାକ୍ସନରେ ପ୍ୟାନ୍ କାର୍ଡ କ୍ୟାସ୍ଲେସ୍ ଆପଣ ସବୁଠି କରିପାରିବେ କି? ଗାଁ ଗହଳିରେ ଲୋକମାନେ କରିପାରିବେନି। ଆଜିର ଦିନରେ ପୃଥିବୀରେ 62% ହେଇଛି ସିଙ୍ଗାପୁରରେ, ଦାଟ୍ ଇଜ୍ ଦି ହାଇଏଷ୍ଟ। ଆମର ତ 10% ମଧ୍ୟ ନାହିଁ, ଆମର 6% ହେଉଛି କ୍ୟାସ୍ଲେସ୍। ଆମର 70% ଲୋକ କମ୍ପ୍ୟୁଟର ଜାଣିନାହାନ୍ତି, କମ୍ପ୍ୟୁଟର ବିଷୟରେ ତାଙ୍କର ଆଇଡିଆ ନାହିଁ, ତ କେବେ ସମ୍ଭବ ହ୍ୟାକିଂ ହେଇଯାଇପାରେ। ଓକେ, ଆମର ଶିକ୍ଷିତ ଲୋକଙ୍କର ହ୍ୟାକିଂ ହେଇଯାଉଛି, କ୍ୟାସ୍ଲେସ୍ ଟଙ୍କା ରହିବନି ଆକାଉଣ୍ଟରେ, ଏ କଥା ବି। ଓକେ, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର କ'ଣ ଲେଖିବେ ଲାଷ୍ଟ କମେଣ୍ଟ? ତାପରେ ସମୟ ସରିଯାଉଛି। ମୁଁ ଯାହା ଆରମ୍ଭ କରିଛି, ଯା ଏ ଯେଉଁ BJP ସରକାର ତଥା ମାନନୀୟ ମୋଦିଙ୍କର ଯେଉଁ କାର୍ଯ୍ୟକଳାପ, ଇଏ ସମ୍ପୂର୍ଣ୍ଣ ଭାବରେ କେବଳ ପ୍ରଚାର ନାହିଁ, ଦୀର୍ଘ ମିଆଦୀ ପଦକ୍ଷେପକୁ ଆପଣ କହିବେ କି? ମିଆଦୀ ନାହିଁ, କେବଳ ବର୍ତ୍ତମାନ ମୋନିଟାଇଜିଂ ଷ୍ଟେଟରେ ଗୋଟେ ଆସୁଛି, ଲାଭ ହେଇଛି, ଲାଭ କ୍ଷତି ସେ କଥାକୁ ରାଜନୈତିକ ଲୋକମାନେ ଭାବିରେ, ଉତ୍ତରପ୍ରଦେଶରେ ମାଡ଼ ପୂର୍ବରୁ ସେ କେବଳ ଯୋଉ ଟଙ୍କା ବି ଆସୁଛି, ଉତ୍ତରପ୍ରଦେଶ ମାଡ଼ ପରେ ସେ ସାଇଟ୍ ନାହିଁ। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଯୋଉ ଟଙ୍କା ବି ଆସିଛି ଗୋଟେ ହିସାବକୁ ଆସିଲା, ସ୍କାନରକୁ ଆସିଲା, ଏ କଥାରେ ଆପଣ ରାଜି ହେବେ କି? ସ୍କାନର କି କ'ଣ ଭାରତବର୍ଷର ଇକୋନୋମି ନଥିଲା, RBI ଏ କଥା ନଥିଲା, ରଘୁରାଜନ ଏ କଥା ବାରମ୍ବାର କହିଛନ୍ତି, ରଘୁରାଜନଙ୍କ ଭଳି ଜଣେ ଶ୍ରେଷ୍ଠ ଅର୍ଥନୀତି, ଏ ଟଙ୍କା ମୁଁ ଆପଣଙ୍କ ଦ୍ୱାରା ବଦଳିଥାଏ କି ସାର୍ ଆପଣଙ୍କ ଦ୍ୱାରା ବଦଳିଥାଏ? ଭାରତବର୍ଷର ଅର୍ଥନୀତି କି ଆପଣ ଦେଖିବେ, ଯୋଉଭଳି ଭାବରେ ଡକ୍ଟର ମନମୋହନ ସିଂ ଏ ଅର୍ଥନୀତି ଦୃଢ଼ୀଭୂତ କରିଛନ୍ତି, ଇଏ କେବଳ ନିଜ ପ୍ରଚାର କରିବା ପାଇଁ ଏତେ ବଡ ପଦକ୍ଷେପ ନେଇଛନ୍ତି, ଏହା କୌଣସି ରକମର ସାଧାରଣ ଜନତା ପାଇଁ ଲାଭଦାୟକ। ଓକେ, ବହୁତ ବହୁତ ଧନ୍ୟବାଦ, ସମୟ ସରିଯାଇଛି, କ୍ଷମା ଚାହିଁବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର ଏବଂ ଶ୍ରୀଯୁକ୍ତ ଶତପଥି। କେବେ ସରିବ ଟେନସନ? ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ବର୍ତ୍ତମାନ ସୁଦ୍ଧା ତ ଟେନସନ୍ ସରିନି, କିନ୍ତୁ ଆଗକୁ ଯେଉଁ ଟେନସନ୍ କଥା ଅର୍ଥନୀତିରେ ଦେଖାଯାଉଛି, ସେ ଟେନସନ୍ ଆଗକୁ ରହୁଛି ନା ପରବର୍ତ୍ତୀ ସ୍ଥିତିରେ ସରକାର ଯେଉଁ କଥା କହିଛନ୍ତି ଯେ ଦୀର୍ଘ ମିଆଦୀ ପଦକ୍ଷେପରେ ଫଳ ଫଳିବ, ପ୍ରକୃତରେ ଫଳ ଫଳୁଛି କି? ସମୟ ପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ, ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।